ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲୀ। ଆପଣଙ୍କର ଯେଉଁ ଭବିଷ୍ୟତଟି ଦିୱାଲୀରେ ଯେମିତି ଆପଣଙ୍କ ଘରେ ଦୀପ ଜଳିଛି ସେମିତି ଉଜ୍ଜଳମୟ ହେଉ। ତ ଚାଲନ୍ତୁ ଡେରି ନ କରି ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫଟାଫଟ ଆନ୍ସର୍ ଦେବା ରେଡ଼ି ହୋଇଯାଆନ୍ତୁ। ଆଜି ଆମେ ନେଇ ଆସିଛି ଆପଣଙ୍କର ଯେଉଁ ଦିୱାଲୀ ସ୍ପେଶିଆଲ୍ ଆୱାର୍ଡ଼ ଏବଂ ଅନର୍ସକୁ ନେଇ ଆପଣଙ୍କର ଯେଉଁ ଭିଡ଼ିଓଟି ରହିଛି, ଲାଇଭ୍ ସେସନ୍ଟି ରହିଛି, ଆପଣଙ୍କର କ୍ଲାସ୍ଟି ଷ୍ଟାର୍ଟ ହୋଇଗଲା। ଚାଲ ଫଟାଫଟ ସମସ୍ତେ କନେକ୍ଟ ହୋଇଯାଅ ଏବଂ କମେଣ୍ଟଟି ଷ୍ଟାର୍ଟ କର। ଆଚ୍ଛା ପିଲାମାନେ, ଯାହାର ପିକ୍ଚର କ୍ୱାଲିଟି ବି ଭଲ ଦେଖାଯାଉନି ସେମାନେ 360p କରିଦିଅ ପ୍ରଥମେ, ଯାହାଫଳରେ ସମସ୍ତଙ୍କୁ କ୍ଲିୟର ଦେଖାଯିବ ଭିଡ଼ିଓଟି। ଚାଲ ବହୁତ ବଢ଼ିଆ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ରଖନ୍ତୁ। ହ୍ୱାଟ ଇଜ୍ ଦ ଏଜ୍ ଗ୍ରୁପ୍ ଆପ୍ଲିକେବୁଲ୍ ଟୁ ଆଭେଲ୍ ଦ ସ୍କିମ୍ ଅଫ୍ ଷ୍ଟେଟ୍ ସ୍ପୋର୍ଟ୍ସ ହଷ୍ଟେଲ୍। ଷ୍ଟେଟ୍ ସ୍ପୋର୍ଟ୍ସ ହଷ୍ଟେଲ୍କୁ ଯିବା ପାଇଁ ଆପଣଙ୍କର ଯେଉଁ ଏଜ୍ଟି କେତେ ହେବା ଦରକାର, 6-10 ବର୍ଷ, ନା 9-12 ବର୍ଷ, ନା ଆପଣଙ୍କର 10-14 ବର୍ଷ, ନା 14-18 ବର୍ଷ? ଫଟାଫଟ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁ କ'ଣ, ହଁ ଚାଲ ଫଟାଫଟ ସମସ୍ତେ କମେଣ୍ଟ କର ପିଲାମାନେ। ବହୁତ ବଢ଼ିଆ ମାମିନା, ମାମିନା ଜ୍ୟୋତ୍ସ୍ନାରାଣୀ ବିଶି, ବହୁତ ବଢ଼ିଆ। କେତେ ହେବ? ହଁ ଲିଲି ଦେହୁରୀ, ବହୁତ ବଢ଼ିଆ, ସୁପର, ଫାଣ୍ଟାଷ୍ଟିକ୍। ହ୍ୱାଟ ଇଜ୍ ଦ ଏଜ୍ ଗ୍ରୁପ୍ ଆପ୍ଲିକେବୁଲ୍ ଟୁ ଆଭେଲ୍ ଦ ସ୍କିମ୍ ଅଫ୍ ଷ୍ଟେଟ୍ ସ୍ପୋର୍ଟ୍ ହଷ୍ଟେଲ୍? ଷ୍ଟେଟ୍ ସ୍ପୋର୍ଟ୍ସ ହଷ୍ଟେଲ୍ର ଯେଉଁ ସ୍କିମ୍, ଆପଣ କେତେ ବର୍ଷର ପିଲାମାନଙ୍କ ପାଇଁ ରହିଛି? 6-10 ବର୍ଷ, ନା 9-12 ବର୍ଷ, ନା ଆପଣଙ୍କର 10-14, ନା 14-18? ପ୍ରଣାମ ଡିଅର୍ ସ୍ମିତା, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଚାଲ ତ ଫ୍ରେଣ୍ଡସ୍ କ'ଣ ହେବ ଏଇଟା? ଏଇଟା ଆପଣଙ୍କର ହିମାଂଶୁ ଦଲାଇ କିଏ, ଓକେ, ଆପଣଙ୍କର ଏଇଟା ହେବ 10-14 ବର୍ଷ। କେତେ ବର୍ଷ? 10-14 ବର୍ଷ। ଚାଲ ନେକ୍ସଟ ଦେଖିବା। ହ୍ୱେନ୍ ୱାଚ୍, ହଁ ଇନ୍ଦ୍ର କିଲୋ, ବହୁତ ବଢ଼ିଆ। ହ୍ୱେନ୍ ୱାଚ୍ ପେ ଆଣ୍ଡ ପ୍ଲେ ସ୍କିମ୍ ଲଞ୍ଚ, କେବେ ଆପଣଙ୍କର ପେ ଆଣ୍ଡ ପ୍ଲେ ସ୍କିମ୍ ଲଞ୍ଚ ହୋଇଥିଲା? 2009ରେ, ନା 2010ରେ, ନା 2011ରେ, ଏବଂ ନା 2020 ସରି 12ରେ? କୁହନ୍ତୁ କେଉଁ ବର୍ଷ ଆପଣଙ୍କର ପେ ଆଣ୍ଡ ପ୍ଲେ ଯେଉଁ ସ୍କିମ୍ଟି ଲଞ୍ଚ ହୋଇଥିଲା ଓଡ଼ିଶାରେ, ଆପଣଙ୍କର ଯେଉଁ 2009, 2010, ନା 2011, ନା ଆପଣଙ୍କର 2012ରେ? କୁହନ୍ତୁ ଫଟାଫଟ କୁହନ୍ତୁ। ଫଟାଫଟ ଆନ୍ସର୍ ରଖନ୍ତୁ ଫ୍ରେଣ୍ଡସ୍, ନହେଲେ ମୁଁ ଆନ୍ସର୍ଟି କହିବି ଯଦି ଆପଣମାନେ ଆନ୍ସର୍ ରଖିବାରେ ଏତେ ସମୟ ନେବେ। ବହୁତ ବଢ଼ିଆ ସ୍ମିତା ରାଣୀ, ଚାଲ ସ୍ମିତା କହୁଛନ୍ତି 2011ରେ। ଚାଲନ୍ତୁ ଆଜି ଯେହେତୁ ଦିୱାଲୀ, ଦିୱାଲୀ ଦିନରେ ଆପଣଙ୍କର ବେଶୀ ସମୟ କ୍ଲାସ୍ କରିବାନି, ଆପଣଙ୍କର ମାତ୍ର 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏଜ୍ ୟୁଜୁଆଲି, ଯାହା ଆପଣଙ୍କର 30-40 କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଥାଏ, କିନ୍ତୁ ଆଜି ଆମେ ବେଶୀ ସମୟ ନେବାନି। ଚାଲନ୍ତୁ ସୁଜିତ ନାୟକ କହୁଛନ୍ତି ଏ, ବନିତା ଦଳ ବେହେରା କହୁଛନ୍ତି ବି, ଲିଲି ଦେହୁରୀ କହୁଛନ୍ତି ସି। ତ ପିଲାମାନେ ଏଇଟା ଆପଣଙ୍କର ଏ ବି ସି କିଛି ହେବନି, ଏଇଟା ହେବ ଆପଣଙ୍କର ଡି। 2012 ମସିହାରେ ଆପଣଙ୍କର ପେ ଆଣ୍ଡ ପ୍ଲେ ସ୍କିମ୍ ଲଞ୍ଚ ହୋଇଥିଲା, ବୁଝିପାରିଲେ? ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦ ସ୍ପୋର୍ଟ୍ସ ଡିସିପ୍ଲିନ୍ ଇନକ୍ଲୁଡ଼୍ ଦ ନ୍ୟାସନାଲ୍ ସ୍ପୋର୍ଟ୍ସ ଫେଷ୍ଟିଭାଲ୍ ଆର୍ ଏଚ୍ ଅଣ୍ଡର ଆଥଲେଟିକ୍ସ, ନା ଆପଣଙ୍କର, ହଁ ଆଥଲେଟିକ୍ସ, ନା ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ ଏବଂ ଜିମ୍ନାଷ୍ଟିକ୍? ଏହାକୁ ଆମକୁ ଆରେଞ୍ଜ କରିବାର ଅଛି। ଫାର୍ଷ୍ଟ ସେକେଣ୍ଡ ହେବ, ନା ଆପଣଙ୍କର ଯେଉଁଟା ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟ୍ସ ଫେଷ୍ଟିଭାଲ୍ରେ ଆପଣଙ୍କର ହୋଇଥାଏ, କ'ଣ ହୋଇଥାଏ? ଆଥଲେଟିକ୍ସ, ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ ଏବଂ ଜିମ୍ନାଷ୍ଟିକ୍, ନା ଏମାନଙ୍କ ମଧ୍ୟରେ ସମସ୍ତେ? ଡିଅର୍ ପ୍ରଶାନ୍ତ ଖରା, ଆପଣଙ୍କର ସବସ୍କ୍ରିପ୍ସନ୍ ହେଉନି କି? ଦେଖନ୍ତୁ ଆପଣ ସବସ୍କ୍ରାଇବ୍ ବଟନ୍ ପାଖରେ ଜଏନ୍ ବଟନ୍ ଅଛି, ସେଠାରେ ଆପଣ ଜଏନ୍ କରିପାରିବେ, ଜଏନ୍ରେ ଆପଣଙ୍କୁ ପେମେଣ୍ଟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପାଇଁ ମୁଁ ଆଜିଠାରୁ ଗୁଗୁଲ୍ ପେ ନମ୍ବର ବା ଆପଣଙ୍କର ଫୋନ୍ପେ, ପେଟିଏମ୍, ଯେଉଁ ନମ୍ବର ସାହାଯ୍ୟରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ, ଆଜିଠାରୁ ଆପଣଙ୍କ ସ୍କିମ୍ କରାଗଲା ଯେ ଆପଣ ଯଦି ଆଜି ଦିୱାଲୀ, ଦିୱାଲୀରେ ଆପଣଙ୍କୁ ମୁଁ ଏଇ ସ୍ପେଶିଆଲ୍ ଅଫର୍ଟି ଦେଉଛି, ମାନେ ଆଜିଠାରୁ ଆପଣମାନେ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଜରିଆରେ ମଧ୍ୟ ଆମର ଯେଉଁ ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ କିମ୍ବା ଆପଣ ଡାଇମଣ୍ଡ ପ୍ଲସ୍ ସ୍ମାର୍ଟ ଗ୍ରୁପ୍ରେ ଆପଣମାନେ ଜଏନ୍ କରିପାରିବେ, ଏବଂ ଯେଉଁଠାରେ ଆପଣଙ୍କୁ ନୋଟ୍ ଗୁଡ଼ିକ ପ୍ରୋଭାଇଡ଼୍ କରାଯିବ ବା ଯାହା ବି ଆପଣଙ୍କ କ୍ଲାସ୍ ପିଡ଼ିଏଫ୍ଟି ମିଳିବ। ତ ଯଦି ଆପଣମାନଙ୍କୁ ଦରକାର ଏଇ ସବସ୍କ୍ରିପ୍ସନ୍ ନେବାକୁ, ତାହେଲେ ଆପଣଙ୍କୁ ନମ୍ବରଟି ପ୍ରୋଭାଇଡ଼୍ କରାଯିବ, ମୋତେ କୁହନ୍ତୁ, ହେଲା? ଚାଲନ୍ତୁ। ତ ଦ ସ୍ପୋର୍ଟ୍ସ ଡିସିପ୍ଲିନ୍ ଇନକ୍ଲୁଡ଼୍ ଦ ନ୍ୟାସନାଲ୍ ସ୍ପୋର୍ଟ୍ସ ଫେଷ୍ଟିଭାଲ୍ ଆର୍ ଏଜ୍ ଅଣ୍ଡର ଡେକ୍ସ, ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟ୍ସ ଫେଷ୍ଟିଭାଲ୍ରେ ଏମାନଙ୍କ ମଧ୍ୟରୁ କେଉଁ କେଉଁ ଖେଳ ଥାଏ? ଆଥଲେଟିକ୍ସ, ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ, ନା ଜିମ୍ନାଷ୍ଟିକ୍? ତ ଫାର୍ଷ୍ଟ ଅପ୍ସନ୍ ରହିଛି ଏ, ଯେଉଁଟା ଆପଣଙ୍କର ଆଥଲେଟିକ୍ସ ଏବଂ ବାସ୍କେଟବଲ୍ ପାଇଁ ରହିଛି। ହଁ ନେକ୍ସଟ ଆପଣଙ୍କୁ କହିଛି କ'ଣ, ସେକେଣ୍ଡ, ଥାର୍ଡ଼ ଏବଂ ଆଇ ବି, ଯେଉଁଟା ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ ଏବଂ ଜିମ୍ନାଷ୍ଟିକ୍। ଆପଣଙ୍କର ସିରେ ରହିଛି ଥାର୍ଡ଼ ଆଇ ଭି, ଏବଂ ଡିରେ ଆପଣଙ୍କର ଅଲ୍ ଅଫ୍ ଦ ଆଭୋଭ୍। ନିହାତି ପ୍ରଶାନ୍ତ ଖରା, ହଁ
ନମ୍ବରଟି ଦେଇଦେବି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଦେଖନ୍ତୁ ଏଇ ନମ୍ବରରେ ଆପଣ କଲ୍ କରିବେନି, କଲ୍ କଲେ ଆପଣଙ୍କର ରିସିଭ୍ ହେବନି, ଆପଣଙ୍କର ଏଠାରେ ଆପଣ ମେସେଜ୍ କରିପାରିବେ, ତା ବି ଟେଲିଗ୍ରାମରେ ହେଲା। ଚାଲନ୍ତୁ ମୁଁ ନମ୍ବରଟି ପ୍ରୋଭାଇଡ଼ କରିଦେବି ସମସ୍ତଙ୍କୁ। ତ ଏଇଟା କ'ଣ ହେବ, ଏଇଟା ଥାର୍ଡ଼ ହେବ, ଏଇଟା ଆପଣଙ୍କର ଡି, ଅଲ୍ ଅଫ୍ ଦ ଏବଭ୍। ଏମାନଙ୍କ ମଧ୍ୟରୁ ସବୁ ଗେମ୍ଟି ଆପଣଙ୍କର ଯେଉଁ ରହିଛି ସବୁ ଆପଣଙ୍କର ସ୍ପୋର୍ଟ ଡିସିପ୍ଲିନ୍ର ଆପଣଙ୍କର ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ୍ରେ ଆସିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା ଆପଣଙ୍କର ସ୍କିମ୍ ଅଫ୍ ରୁରାଲ ସ୍ପୋର୍ଟସ୍ ପ୍ରୋଗ୍ରାମ ୱାଚ୍ ଲଞ୍ଚ ଇଣ୍ଡେକ୍ସ। ଆପଣଙ୍କର ରୁରାଲ ସ୍ପୋର୍ଟସ୍ ପ୍ରୋଗ୍ରାମ କେବେ ଲଞ୍ଚ ହେଇଥିଲା, 1969-70ରେ, ନା ଆପଣଙ୍କର 1970-71ରେ, ନା ଆପଣଙ୍କର 1971-72ରେ, ନା 1972-73ରେ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ପିଲାମାନେ କହୁଛନ୍ତି ସି, କିଏ କହୁଛନ୍ତି ବି, ମାମିନା ମାମିନା କହୁଛନ୍ତି ଏ। ତ ଦେଖିବା 4 ନମ୍ବର ଚାଲ କୁହନ୍ତୁ, ବହୁତ ବଢ଼ିଆ, ସଚିନ ମହାପାତ୍ର। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସ୍ମିତାରାଣୀ ପରିଡ଼ା କହୁଛନ୍ତି ବି, ବହୁତ ବଢ଼ିଆ। ଆପଣଙ୍କର ଯେଉଁ ରୁରାଲ ସ୍ପୋର୍ଟସ୍ ଆଣ୍ଡ ପ୍ରୋଗ୍ରାମ କେବେ ଲଞ୍ଚ ହୋଇଥିଲା, ଆପଣଙ୍କର 1970 ଏବଂ 71ରେ ଆପଣଙ୍କର ଲଞ୍ଚ ହୋଇଥିଲା, ହେଲା। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା, ବହୁତ ବଢ଼ିଆ ବନିତା। 5 ନମ୍ବର କ୍ୱେଶ୍ଚିନ୍, ଆଚ୍ଛା 5 ନମ୍ବର କ୍ୱେଶ୍ଚିନ୍ ଆପଣ କ'ଣ ରହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ହଁ, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ ସ୍କିମ୍ ୱାଚ୍ ଷ୍ଟାର୍ଟ ଆଟ୍ ଇଣ୍ଡେକ୍ସ। ଆପଣଙ୍କର ବିଜୁ ପଟ୍ଟନାୟକ 1998-1999 ନା ଆପଣଙ୍କର 1999-2000, ହଁ ନା ଆପଣଙ୍କର 2000-2001, ଆପଣଙ୍କର 2001-2002, କେବେ ଆପଣଙ୍କର ବିଜୁ ପଟ୍ଟନାୟକ ଯେଉଁ ସ୍ପୋର୍ଟସ୍ ଆୱାର୍ଡଟି ଷ୍ଟାର୍ଟ ହୋଇଥିଲା। ହଁ ଡିଅର୍ ସଚିନ ମହାପାତ୍ର, ଆପଣ ଯେଉଁ ନୂଆ ଷ୍ଟୁଡେଣ୍ଟ, ଓକେ, ଆମର ଯେଉଁ ନୂଆ ଷ୍ଟୁଡେଣ୍ଟ ଓଡ଼ିଆ ପୁଅ ଦୀପୁ, କେହି କହିବେ କି ଏକ୍ଜାମ୍ କେବେ? ଡିଅର୍ ଦେଖନ୍ତୁ, ଡିସେମ୍ବରରେ ଏକ୍ଜାମ୍ ହେବ, ଆପଣ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ, ହେଲେ ଡିସେମ୍ବର 1 ୱିକ୍ରେ ହେଇଯିବ ଆପଣଙ୍କର ଏକ୍ଜାମ୍ଟି। ଭେରି ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଚାଲନ୍ତୁ, ତ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ସ୍କିମ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହୋଇଥିଲା କୁହନ୍ତୁ, ଫଟାଫଟ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ। ତ ଫ୍ରେଣ୍ଡସ୍, ସମସ୍ତଙ୍କର ଆନ୍ସର୍ ରଙ୍ଗ ଆସୁଛି, ହଁ ନମ୍ବରଟି ସେଣ୍ଡ କରିବି। ଦେଖନ୍ତୁ ଆପଣଙ୍କ ନମ୍ବର ହେଲେ, ଦେଖନ୍ତୁ ଏଇ ନମ୍ବରରେ 8458 ନମ୍ବରଟି ଲେଖନ୍ତୁ। ଯେଉଁମାନେ ଗୁଗୁଲ୍ ପେ, ଫୋନ୍ପେ ଜରିଆରେ ଆପଣଙ୍କର ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ପେଟିଏମ୍ ଯାହା ମଧ୍ୟ ଆପଣଙ୍କର ପେମେଣ୍ଟ ମେଥଡ଼ ରହିଛି, ଆପଣ ଏଠାରେ କରିପାରିବେ। 8458-069-026, ହେଲା, ଏଇଟା ଆପଣଙ୍କର ଯେଉଁ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ସବୁ ନମ୍ବର, ଏଠାରେ ଆପଣମାନେ ପେମେଣ୍ଟ କରିକି ଆପଣଙ୍କର ଯେଉଁ ଗ୍ରୁପ୍ ରହିଛି ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ରେ ଜଏନ୍ କରିପାରିବେ। ଓନ୍ଲି ଆପଣଙ୍କର 99ର ମେମ୍ବରସିପ୍ ରହିଛି, ଏବଂ ଯଦି 199 ଆପଣ ପେମେଣ୍ଟ କରୁଛନ୍ତି ତାହେଲେ ଆପଣଙ୍କୁ ଯେଉଁ ଏକ୍ସେସ୍ PDFର ଏକ୍ସେସ୍ କ୍ଲାସ୍ ପୂର୍ବରୁ ଆପଣଙ୍କୁ PDFଟି ମିଳିଯିବ, ହେଲା। ଚାଲନ୍ତୁ, ତ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଆପଣ କେବେ ଷ୍ଟାର୍ଟ ହୋଇଥିଲା ଆପଣଙ୍କର, ନା ଆପଣଙ୍କର 2001-2002 ଏଇଟା ଆପଣଙ୍କର ଲଞ୍ଚ ହୋଇଥିଲା, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 6 ନମ୍ବର କ୍ୱେଶ୍ଚିନ୍, ଆଚ୍ଛା 6 ନମ୍ବର ଦେଖନ୍ତୁ। କନ୍ସିଡର୍ ଦ ଫଲୋଇଙ୍ଗ ଏବାଉଟ୍ ଦ ଅବଜେକ୍ଟସ୍ ଅଫ୍ ଡାଇରେକ୍ଟୋରେଟ୍ ଅଫ୍ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍। ତେମାନଙ୍କ ମଧ୍ୟରୁ ଏଠାରେ ଆପଣ କୁହନ୍ତୁ, ଟୁ ଡେଭଲପ୍ ସୁଇଟେବୁଲ୍ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର୍ ଆଟ୍ ଡିଫରେଣ୍ଟ ଲେଭେଲ୍, ନା ଟୁ ପ୍ରୋଭାଇଡ୍ ଫେସିଲିଟେଟ୍ସ ଫର୍ ଇଣ୍ଟର୍ନସିପ୍ କୋଚିଂ ଟୁ ସ୍ପୋର୍ଟସ୍ ପର୍ସନ୍ ଅଫ୍ ଡିଫରେଣ୍ଟ ଏଜ୍ ଗ୍ରୁପ୍ସ। ତ ହ୍ୱିଚ୍ ଅଫ୍ ଦ ଏଭବ୍ ଷ୍ଟେଟମେଣ୍ଟ ଇଜ୍ ଆର୍ କରେକ୍ଟ? ଏମାନଙ୍କ ମଧ୍ୟରୁ ଆପଣଙ୍କ ଯେଉଁ ରହିଛି ଡାଇରେକ୍ଟୋରେଟ୍ ଅଫ୍ ସ୍ପୋର୍ଟସ୍ ଏବଂ ୟୁଥ୍ ସର୍ଭିସ୍ର କ'ଣ ଆପଣଙ୍କର ଅବଜେକ୍ଟ ରହିଛି? ଓନ୍ଲି ୱାଇ ଆଇ ହେବ, ନା ଆପଣଙ୍କର ଓନ୍ଲି ଆଇ ଆଇ ହେବ, ନା ବୋଥ୍ ଆଇ ଏନ୍ ସେକେଣ୍ଡ ଆଇ ହେବ ଆପଣଙ୍କର, ନା ନନ୍ ଅଫ୍ ଦ ଏବଭ୍ ହେବ କୁହନ୍ତୁ। 6 ନମ୍ବର ଆନ୍ସର୍ କୁହନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଶ୍ରୀକାନ୍ତ, ଶ୍ରୀକାନ୍ତ କୁମାର ରାଉତ, ବହୁତ ବଢ଼ିଆ ଡିଅର, ଏଇଟା ଆପଣଙ୍କର ବୋଥ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଆର୍ ଆପଣଙ୍କର କରେକ୍ଟ ହେବ, ମାନେ 6ର C ହେବ ଏଇଟା ରାଇଟ୍ ଆନ୍ସର୍, ବହୁତ ବଢ଼ିଆ ଶ୍ରୀକାନ୍ତ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା, ଆଚ୍ଛା କନ୍ସିଡର୍ ଦ ଫଲୋଇଂ ଏବାଉଟ୍ ଦ ସ୍କିମ୍ ଅଫ୍ ରୁରାଲ ସ୍ପୋର୍ଟସ୍ ପ୍ରୋଗ୍ରାମ। ଆପଣଙ୍କର ଯେଉଁ ସ୍କିମ୍, ଆପଣ ରୁରାଲ ସ୍ପୋର୍ଟସ୍ ପ୍ରୋଗ୍ରାମର ସ୍କିମ୍ କ'ଣ? ଦ ସ୍କିମ୍ ଇଜ୍ ବିଙ୍ଗ୍ ଅପରେଟେଡ୍ ଥ୍ରୁ ଦ ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ନା ଆପଣଙ୍କର ଇଟ୍ ଅଲ୍ସୋ ଇନକ୍ଲୁଡ୍ସ ଏ ସ୍ପେଶିଆଲ୍ କମ୍ପୋନେଣ୍ଟ ଫର୍ ଦ ନର୍ଥ ଇଷ୍ଟର୍ନ ରିଜନ୍, ନେମ୍ଲି ନର୍ଥ ଇଷ୍ଟ ପୋଷ୍ଟ ଫେଷ୍ଟିଭାଲ। ତ ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ? ଆପଣଙ୍କର ଓନ୍ଲି ଆଇ କରେକ୍ଟ, ନା ଓନ୍ଲି ଆଇ ଏ କରେକ୍ଟ, ନା ଆପଣଙ୍କର ବୋଥ୍ ଆଇ ଏନ୍ ଆଇ କରେକ୍ଟ, ନା ନନ୍ ଅଫ୍ ଦିସ୍ କୁହନ୍ତୁ, ଫଟାଫଟ କୁହନ୍ତୁ। ବହୁତ ବଢ଼ିଆ ଶ୍ରୀକାନ୍ତ କହୁଛନ୍ତି ଏ, ଦେଖିବା, କିନ୍ତୁ ଏ ହେବନି ଡିଅର, ଏ ହେବନି,
ଦିଅର ହୋମ୍ ମେଡ୍ କ୍ରାଫ୍ଟସ୍ ଆସିବ ବୋଲି ଦେଖନ୍ତୁ। ମୁଁ ତ କୋଶ୍ଚିନ୍ ବନେଇନି ନା, ମୁଁ କୋଶ୍ଚିନ୍ ବନେଇନି ଡିଅର, ତ ମୁଁ କହିପାରିବିନି ଯେ ଏଇଟା ଆସିବ ବୋଲି। କିନ୍ତୁ ଆମେ ଆଜ୍ ୟୁଜୁଆଲି ଆମେ ସିଲାବସ୍କୁ ନେଇ ହିଁ ପଢ଼ିବା, ଓଡ଼ିଶାର ଯେଉଁ ଆପଣଙ୍କର ଜି କେ ବା କରେଣ୍ଟ ଆଫେୟାର ରହିଛି ସେ ଅନୁସାରେ ଆମେ ପଢ଼ୁଛେ, ତ ଯାହାଫଳରେ ଆମେ ଆସିବ ବୋଲି ଆକ୍ସେପ୍ଟ କରିପାରିବା। ଆଉ ଯଦି ଆପଣ କହିବେ 100% ପରଫେକ୍ଟ କୋଶ୍ଚିନ୍ ଯେଉଁଟା ଆପଣ ପଢ଼ିବ ସେଇଟା ଦିଅନ୍ତୁ, ତାହେଲେ ମୁଁ ଦେଇପାରିବିନି, ଆପଣମାନେ ଅଲଗା ଜାଗାରେ କ୍ଲାସ୍ କରନ୍ତୁ। 100% ପଢ଼ିବ ବୋଲି ମୁଁ ବି କହିପାରିବିନି, ଏଇଟା ଆପଣଙ୍କର OSSSC ମୁଁ ନିଜେ ନାହିଁ ହେଲା। ତ ଯେଉଁମାନଙ୍କୁ ସେମିତି କ୍ଲାସ୍ ଦରକାର ଯେଉଁଠାରେ ଆପଣଙ୍କୁ ମିଳୁଛି 100% ପରଫେକ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ିକ ମିଳୁଛି ସେଠାରେ ଆପଣ କ୍ଲାସ୍ କରିପାରିବେ। ଆଜ୍ ୟୁଜୁଆଲି ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନି। ଚାଲନ୍ତୁ, ତ 7ର କ'ଣ ହେବ, ଏଇଟା ମଧ୍ୟ ସି ହେବ, ବୋଥ୍ ଆଇ ଆଣ୍ଡ ସେକେଣ୍ଡ ରାଇଟ୍ ହେବ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା, ଡି ହୁଇଜ୍ ଗେମ୍ ଲିଟେରାରୀ ମିନ୍ସ ରିଲିଜ୍ ଦ ପ୍ରିଜନର। ତ ଏମାନଙ୍କ ମଧ୍ୟରୁ କେଉଁ ଗେମ୍ର ମାନେ ଆପଣଙ୍କର ଗେଡ଼ି ହାତ ବିକା ନା ବହୁ ଚୋରି ନା ଆପଣଙ୍କର ନଡ଼ିଆ ଫିଙ୍ଗା, ଏମାନଙ୍କ ମଧ୍ୟରୁ କେଉଁ ଗେମ୍ରେ ଆପଣଙ୍କର ରିଲିଜ୍ ଦ ପ୍ରିଜନରକୁ ମାନେ ଅଟେ କୁହନ୍ତୁ। ଦେଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲନ୍ତୁ, ବହୁତ ବଢ଼ିଆ ବହୁତ ବଢ଼ିଆ, ପିଲାମାନେ ନିହାତି ପ୍ରଶାନ୍ତ ଖରା ତାଙ୍କ ତରଫରୁ କିଛି ଗୋଟେ ମେସେଜ୍ ଆସିଛି ଗୁଗୁଲ୍ ପେରେ, ତ ନିହାତି ପ୍ରଶାନ୍ତ ଖରାଙ୍କ ତରଫରୁ କ'ଣ ମେସେଜ୍ ଆସିଛି ଟିକେ ଦେଖିନେବା। ଚାଲନ୍ତୁ କିଛି ବି ମେସେଜ୍ କରିଛନ୍ତି ସେ ପରେ ଦେଖିବା। ତ ଫ୍ରେଣ୍ଡସ୍ ଏଇଟା କ'ଣ ହେବ ଆପଣଙ୍କର, ବହୁତ ବଢ଼ିଆ ବହୁତ ବଢ଼ିଆ ବନିତା ଦେଲ ବେହେରା। 8 ନମ୍ବର ଏଇଟା କ'ଣ ହେବ, ବହୁ ଚୋର, ବହୁ ଚୋର ମାନେ ଆପଣଙ୍କ କ'ଣ ରିଲିଜ୍ ଦ ପ୍ରିଜନର ହେଲା, ବହୁତ ବଢ଼ିଆ। ଚାଲନ୍ତୁ 9 ନମ୍ବର ଦେଖିବା, ହୁଇଜ୍ ଗେମ୍ ଇଜ୍ ଏ ପାର୍ଟ ଅଫ୍ କୁମାର ପୂର୍ଣ୍ଣିମା ଫେଷ୍ଟିଭାଲ। ଆପଣଙ୍କ ମଧ୍ୟରୁ ଏମାନଙ୍କ ମଧ୍ୟରୁ କେଉଁ ଖେଳଟି ଆପଣଙ୍କର କୁମାର ପୂର୍ଣ୍ଣିମା ଯେଉଁ ଫେଷ୍ଟିଭର ଆପଣଙ୍କର ଗୋଟେ ପାର୍ଟ ଅଟେ, କବାଡ଼ି ନା ଆପଣଙ୍କର ଗୁଲିଦଣ୍ଡା ନା ପୁଚି ନା ଆପଣଙ୍କର ନଡ଼ିଆ ଫିଙ୍ଗା କୁହନ୍ତୁ। ବହୁତ ବଡ଼ ଚିତ୍ତରଞ୍ଜନ, ବହୁତ ବଡ଼ ଲିଲି ଦେହୁରି। ତ ଫ୍ରେଣ୍ଡ ସେଇଟା କ'ଣ ହେବ, ଏଇଟା ଆପଣଙ୍କର, ଏଇଟା ଆପଣଙ୍କର ପୁଚି, କ'ଣ ହେବ ପୁଚି ହେବ ହେଲା। ପୁଚି ଆପଣଙ୍କର କୁମାର ପୂର୍ଣ୍ଣିମା ଫେଷ୍ଟିଭାଲର ଗୋଟେ ଗେମ୍ ଅଟେ, ଗୋଟେ ଅଂଶ ଅଟେ ହେଲା। 10 ନମ୍ବର ଦେଖିବା, ହୁଇଜ୍ ଫ୍ରୁଟ୍ ଇଜ୍ ୟୁଜ୍ଡ ଇନ୍ ଦ ଗେମ୍ ଅଫ୍ ନଡ଼ିଆ ଫିଙ୍ଗା। ନଡ଼ିଆ ଫିଙ୍ଗା ଗେମ୍ରେ ଆପଣଙ୍କର କେଉଁ ଫ୍ରୁଟ୍ଟି ୟୁଜ୍ କରାଯାଏ, ଗ୍ରେପ୍ସ ନା ବାନାନା ନା କୋକୋନଟ୍ ନା ନନ୍ ଦେବ ମାନେ ଆପଣଙ୍କର ଅଙ୍ଗୁର ନା ଆପଣଙ୍କ କଦଳୀ ନା ଆପଣଙ୍କ ନଡ଼ିଆ ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ନିହାତି ଭାବରେ ଏଠାରେ ଗେମ୍ର ନାଁରୁ ହିଁ ଜଣା ପଡ଼ିଯାଉଛି ଏଇଟା ଆପଣଙ୍କର କୋକୋନଟ୍ ହେବ, ବହୁତ ବଢ଼ିଆ ପିଲାମାନେ, ଏଇଟା ଆପଣଙ୍କର କୋକୋନଟ୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ପଢ଼ିବା, ହୁଇଜ୍ ଗେମ୍ ଇଜ୍ ଲାଇକ୍ କ୍ରିକେଟ। ଏମାନଙ୍କ ମଧ୍ୟରୁ କେଉଁ ଗେମ୍ଟି କ୍ରିକେଟ ଭଳିଆ ଅଟେ, କବାଡ଼ି ଗିଲିଦଣ୍ଡା ନା ଆପଣଙ୍କର ଖପର ଡିଆଁ ନା ପୁଚି କୁହନ୍ତୁ। 11 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଗେମ୍ଟି ଆପଣଙ୍କର କ'ଣ ଅଟେ ନା ଆପଣଙ୍କର, ହଁ ଦେଖୁଛନ୍ତି ଚାର୍ଜ ବି ସରିବା ଉପରେ ରହିଲା। ଚାଲନ୍ତୁ ବହୁତ ଗୁଡ଼ିଏ ପିଲାମାନେ, ଏଇ ଗେମ୍ ମାନଙ୍କ ମଧ୍ୟରୁ କେଉଁ ଗେମ୍ଟି ଆପଣଙ୍କର କ୍ରିକେଟ ଭଳି ଅଟେ, ବହୁତ ବଢ଼ିଆ ପିଲାମାନେ ବହୁତ ବଢ଼ିଆ, ଏଇଟା ଆପଣ କ'ଣ ହେବ। ହଁ ଡିଅର ପ୍ରଶାନ୍ତ ଖରା ଆପଣଙ୍କର ମେସେଜ ଅଲରେଡ଼ି ଆସିସାରିଛି, ଆପଣ ଯେଉଁ ମେସେଜଟି ସେଣ୍ଡ କରିଥିଲେ ସେ ମେସେଜଟି ଆସିଛି, ସ୍କ୍ରିନ୍ରେ ମଧ୍ୟ ଆସିଥିଲା ଆପଣଙ୍କୁ, ମୁଁ ଯାହା ବି ଆପଣ ଦେଖିଛନ୍ତି। ଓକେ ହଁ ମୁଁ ଖେଳେ ସାର୍ ଏଇ ଗେମ୍ଟି। ଓକେ 11 ନମ୍ବର ଆପଣଙ୍କର କ'ଣ ହେବ, ଏଇଟା ଆପଣଙ୍କର ଗିଲିଦଣ୍ଡା ହେବ, କ'ଣ ହେବ ଗିଲିଦଣ୍ଡା ହେବ, ଚାଲ ଫଟାଫଟ ଗିଲିଦଣ୍ଡା ହେବ। ଚାଲ 12 ନମ୍ବର ଦେଖିବା, ହ୍ୱେନ୍ ୱାଜ୍ ଦ ସ୍କିମ୍ ଅଫ୍ ଷ୍ଟେଟ୍ ସ୍ପୋର୍ଟ୍ସ ହଷ୍ଟେଲ ଲଞ୍ଚ। ଆପଣଙ୍କର ଷ୍ଟେଟ୍ ସ୍ପୋର୍ଟ୍ସ ହଷ୍ଟେଲ ଆପଣଙ୍କର କେବେ ଲଞ୍ଚ ହେଇଥିଲା ହେଲା, ଆପଣଙ୍କର 1995 ନା 1997 ନା 1989 ନା 1990 କୁହନ୍ତୁ। ଆପଣଙ୍କର ଯେଉଁ ଷ୍ଟେଟ୍ ସ୍ପୋର୍ଟ୍ସ ହଷ୍ଟେଲ ଯେଉଁ ସ୍କିମ୍ଟି କେବେ ଲଞ୍ଚ ହୋଇଥିଲା, 1985 ନା 1987 ନା 1989 ନା ଆପଣଙ୍କର 1990 କୁହନ୍ତୁ। ବହୁତ ବଢ଼ିଆ ପିଲାମାନେ, ଏଇଟା କେବେ ହେବ ତୁମର, ଏଇଟା ହେବ ତୁମର, ଫଟାଫଟ କୁହ ଫଟାଫଟ ସମସ୍ତଙ୍କର ଆନ୍ସର ଦିଅ ପିଲାମାନେ, ଆନ୍ସର ଦେଉନ କାହିଁକି। ଚାଲ ଫଟାଫଟ କହିବି, ବହୁତ ବଢ଼ିଆ 12 ସ୍କିପ୍ କରିଛନ୍ତି, ତ ଏଇଟା 12 ଆପଣଙ୍କର ଏ ହେବ 1985 ହେଲା, କେବେ ଆପଣଙ୍କର 1985। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା, ଆଚ୍ଛା ଚାଲନ୍ତୁ ପିଲାମାନେ ସ୍କିପ୍ କରୁଛନ୍ତି। ତ ଫ୍ରେଣ୍ଡସ୍ କନେକ୍ଟ ରୁହନ୍ତୁ, ପରଦିନ ଆପଣଙ୍କର ମୁଁ ଗୋଟେ ଏକ୍ଜାମ୍ କରେଇବି ହେଲା, ଆଜ୍ ୟୁଜୁଆଲି ଆପଣଙ୍କର ଏକ୍ଜାମ୍ କରେଇବି ଆପଣଙ୍କର
କନସିଡର ଦ ଫଲୋଇଂ ଏବାଉଟ୍ ଦ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼ ସ୍ପୋର୍ଟସ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼ ବିଷୟରେ ଏଇଟା ଦେଖନ୍ତୁ ଆପଣଙ୍କର ଦେଇଛି ଗୋଟେ କ'ଣ ଦେଇଛି ଦିସ୍ ଇଜ୍ ଦ ହାଏଷ୍ଟ ଅନର୍ ଅଫ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା କନଫର୍ ଅନ୍ ଡିଷ୍ଟିଙ୍ଗୁଇଶ ସ୍ପୋର୍ଟସ ପର୍ସନ୍ ଆଣ୍ଡ କୋଚ୍ ସ୍ପୋର୍ଟସ କୋଚ୍ ଆ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଅଫ୍ ଦ ଷ୍ଟେଟ୍ ନା ଆପଣଙ୍କର ଆଉ ଗୋଟେ ଦେଇଛି କ'ଣ ଦେଇଛି ଦିସ୍ ଆନୁଆଲ୍ ଆୱାର୍ଡ଼ ଇଜ୍ କନଫର୍ ଇନ୍ ଫୋର୍ କାଟାଗୋରିଜ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସ୍ପୋର୍ଟସ ଆପଣ ସ୍ପୋର୍ଟସମ୍ୟାନ୍ ଅଫ୍ ଦ କରେଣ୍ଟ ଇୟର୍ ଆଉଟଷ୍ଟାଣ୍ଡିଂ କୋଚ୍ ଏବଂ ଆଉଟଷ୍ଟାଣ୍ଡିଂ ଜର୍ଣ୍ଣାଲିଷ୍ଟ ତ ଏଠାରେ ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଠିକ୍ ଓନ୍ଲି ଆଇ ଠିକ୍ ନା ଓନ୍ଲି ଆଇ ଆଇ ଠିକ୍ ନା ଆପଣଙ୍କର ହଁ ନା ବୋଥ୍ ଆଇ ଏନ୍ ଆଇ ହଁ ନନ୍ ଅଫ୍ ଦ ଏଭୋ ତ ପ୍ରଶାନ୍ତ କରେ ଆପଣଙ୍କ କ୍ଲାସ୍ ସରିବା ପରେ ମୁଁ ଆପଣଙ୍କୁ ମେସେଜ୍ କରିଦେବି ହେଲା ଚିନ୍ତା କରନ୍ତୁନି ଚାଲନ୍ତୁ ତ ଏଠାରେ ଆପଣ 13 ନମ୍ବର କ'ଣ ହେବ 13 ନମ୍ବର ଆପଣଙ୍କର ଏଇଟା ହେବ ଆପଣଙ୍କର ସି ବୋଥ୍ ଆଇ ଏନ୍ ଆଇ ଆଇ ହେଲା ଏଇଟା ଆପଣଙ୍କ ସି ହେବ ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଏଠାରେ ମଧ୍ୟ ସେମ୍ କେସେସ୍ ରହିଛି ଆପଣ କନସିଡର୍ ଦ ଫଲୋଇଂ ଆବାଉଟ୍ ଅବଜେକ୍ଟ ଅଫ୍ ଓଡ଼ିଶା କାଉନସିଲ୍ ସ୍ପୋର୍ଟସ୍ ଟୁ ଆଡ଼ଭାଇଜ୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନ୍ ଅଲ୍ ମ୍ୟାଟର୍ସ କନ୍ସର୍ଣ୍ଣିଂ ସ୍ପୋର୍ଟସ୍ ଆଣ୍ଡ ଗେମ୍ ନା ଆପଣ ଟୁ ଆକ୍ଟ ଆଜ୍ ଲାଇସେନ୍ସ ଅନ୍ ବିଟୱିନ୍ ଷ୍ଟେଟ୍ ସ୍ପୋର୍ଟସ୍ ଆଣ୍ଡ ଗେମ୍ ଆସୋସିଏଟିଂ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଫ୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁ କେଉଁଟା ହେବ ଓନ୍ଲି ଆଇ ହେବ ନା ଓନ୍ଲି ଆଇ ଏ ହେବ ନା ବୋଥ୍ ଆଇ ଏନ୍ ଆଇ ଏ ହେବ ନା ନନ୍ ଅଫ୍ ଦ ଏଭୋ ହେବ କୁହନ୍ତୁ ଫଟାଫଟ କୁହନ୍ତୁ ଦେଖାଯିବ ଡିଅର୍ ଦେଖାଯିବ ଭଲ ଭାବରେ ଦେଖନ୍ତୁ ହେଲା ତ ଫ୍ରେଣ୍ଡସ୍ ଏଇଟା ମଧ୍ୟ 14 ନମ୍ବରର ସି ହେବ ହେଲା ବୋଥ୍ ଆଇ ଏନ୍ ଆଇ ଏ ହେବ ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଆଚ୍ଛା ଚାନ୍ଦିପୁର ବିଚ୍ ଇଜ୍ ଫେମସ୍ ଫର୍ ଡେକ୍ସ ଆପଣ ଚାନ୍ଦିପୁର ବିଚ୍ କେଉଁ ପାଇଁ ଫେମସ୍ ଟ୍ରେକିଂ ପାଇଁ ନା କ୍ୟାନୋଇନିଂ ଆଣ୍ଡ ବୋଟିଂ ପାଇଁ ନା ସର୍ଫିଂ ପାଇଁ ନା ଆପଣଙ୍କର ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ କୁହନ୍ତୁ ଚାନ୍ଦିପୁର ବିଚ୍ କେଉଁଥିପାଇଁ ଫେମସ୍ ନୋ ଡିଅର୍ ବି ହେବନି ବି ହେବନି ଏଇଟା ବି ହେବନି ଚାଲନ୍ତୁ ମୁଁ ବିକୁ ଅପସନ୍ କାଟିଦେଲି ନେକ୍ସଟ କୁହନ୍ତୁ କ'ଣ ହେବ ବି ହେବନି ବି ହେବନି ଚାନ୍ଦିପୁର ବିଚ୍ ଆପଣଙ୍କର ବି ହେବନି ହେଲା ତ ଚାନ୍ଦିପୁର ବିଚ୍ ଆପଣଙ୍କର ସର୍ଫିଂ ପାଇଁ ଫେମସ୍ କ'ଣ ପାଇଁ ସର୍ଫିଂ ପାଇଁ ଫେମସ୍ ହେଲା ବହୁତ ବଢ଼ିଆ ଶିବ ସୁନ୍ଦର ଦାସ ଇଜ୍ ଫେମସ୍ ଇଜ୍ ଏ ଫେମସ୍ ପ୍ଲେୟର୍ ଅଫ୍ ଡେକ୍ସ ଆପଣଙ୍କ ଶିବ ସୁନ୍ଦର ଦାସ କେଉଁ ଗେମ୍ର ଗୋଟେ ଫେମସ୍ ପ୍ଲେୟର୍ ଅଟନ୍ତି ଟ୍ରାକିଂ ହକି ନା ଆପଣଙ୍କର କ୍ରିକେଟ୍ ନା ନନ୍ ଅଫ୍ ଦିସ୍ କେଉଁଥିପାଇଁ କୁହନ୍ତୁ ଫଟାଫଟ କୁହନ୍ତୁ ବହୁତ ବଢ଼ିଆ ପିଲାମାନେ ଏଇଟା ଆପଣ କ'ଣ ହେବ ଏଇଟା କ୍ରିକେଟ୍ ପାଇଁ ବହୁତ ବଢ଼ିଆ ପିଲାମାନେ ବହୁତ ବଢ଼ିଆ କ୍ରିକେଟ୍ ପାଇଁ ଏଇଟା କ'ଣ ପାଇଁ କ୍ରିକେଟ୍ ପାଇଁ ବହୁତ ବଢ଼ିଆ ଚାଲ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା ହୁ ଏମଙ୍ଗ ଦ ଫଲୋଇଂ ଆର୍ ରିଲେଟେଡ୍ ଟୁ ହକି ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ହକି ସହିତ ରିଲେଟେଡ୍ ଜ୍ୟୋତି ସୁନିତା କୁଲୁ ନା ପଦ୍ମଶ୍ରୀ ଦିଲୀପ ତିର୍କି ନା ପଦ୍ମଶ୍ରୀ ଇଗ୍ନେଶ ତିର୍କି ତ ଏଠାରେ ଆପଣଙ୍କର ଫାଷ୍ଟ ଏବଂ ସେକେଣ୍ଡ ମାନେ ଜ୍ୟୋତି ଏବଂ ସୁନିତା ହକି ସହିତ ରିଲେଟେଡ୍ ନା ଆପଣଙ୍କର କେବଳ ପଦ୍ମଶ୍ରୀ ଦିଲୀପ ତିର୍କି ନା ଆପଣଙ୍କର ସେକେଣ୍ଡ ଏବଂ ଥାର୍ଡ଼ ପଦ୍ମଶ୍ରୀ ଦିଲୀପ ତିର୍କି ଏବଂ ପଦ୍ମଶ୍ରୀ ଇଗ୍ନେଶ ତିର୍କି ନା ଆପଣଙ୍କର ଅଲ୍ ଅଫ୍ ଦିଜ୍ ସମସ୍ତେ ହକି ସହିତ ରିଲେଟେଡ୍ କୁହନ୍ତୁ କେଉଁମାନେ ଏଇଟା ତ ଫ୍ରେଣ୍ଡସ୍ ଏଇଟା ହେବ ଆପଣଙ୍କ 17 ନମ୍ବରର ହେବ ଡି ମାନେ ଅଲ୍ ଅଫ୍ ଦିଜ୍ ଏଇଟା ଆପଣଙ୍କର ହେବ ଅଲ୍ ଅଫ୍ ଦିଜ୍ ହେଲା କ'ଣ ହେବ ଏଇଟା ନା ଅଲ୍ ଅଫ୍ ଦିଜ୍ ହେବ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା 18 ନମ୍ବର କ୍ୱେଶ୍ଚିନ୍ ପଢ଼ିବା ବହୁତ ବଢ଼ିଆ ଚାଲ 18 ନମ୍ବର ଦେଖିବା କନସିଡର୍ ଦ ଫଲୋଇଂ ଆବାଉଟ୍ ପାଇନ୍ ଆନ୍ବା ଗେମ୍ ପାଇନ୍ ଆନ୍ବା ଗେମ୍ ଦେଖୁଛନ୍ତି ପାଇନ୍ ଆନ୍ବା ଗେମ୍ ଇଟ୍ ଇଜ୍ ପରଫର୍ମ ବାଇ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ୍ 5 to 8 ଇୟର୍ସ ଆର୍ ଗ୍ରୁପ୍ ଭିଜୁଆଲାଇଜ୍ କିଛି କଥା ନାହିଁ ଆର୍ ଟେକିଂ ୱାଟର୍ ଫ୍ରମ୍ ପଣ୍ଡ ଅର୍ ରିଭର୍ ପ୍ରିପେୟାର୍ ଡିଫରେଣ୍ଟ ଟ୍ରାଡ଼ିସନାଲ୍ ଫୁଡ଼୍ ଆଇଟମ୍ ସିମ୍ବେଲିକାଲି ତ ଏଇଟା ଆପଣଙ୍କର କ'ଣ ହେବ ଓନ୍ଲି ଆଇ ହେବ ନା ଓନ୍ଲି ଆଇ ଏ ହେବ ନା ଆପଣ ଓନ୍ଲି ଆଇ ଏନ୍ ଆଇ ଏ ହେବ ନା ଆପଣଙ୍କର ନନ୍ ଅଫ୍ ଦିଜ୍ ହେବ କୁହନ୍ତୁ କ'ଣ ହେବ ଚାଲନ୍ତୁ ଏଇଟା କ'ଣ ହେବ ଫ୍ରେଣ୍ଡସ୍ 18 ନମ୍ବର ଆପଣଙ୍କର ହେବ ସି ହେବ ଓନ୍ଲି ଆଇ ଏନ୍ ଆଇ ଏ ଯେଉଁଟା ଆପଣଙ୍କର ଆଇ ଏବଂ ଆଇ ଏ ଅଛି ନା ବୋଥ୍ ହେବ ତ ବହୁତ ବଢ଼ିଆ ପିଲାମାନେ ହୁଇଜ୍ ଗେମ୍ ଷ୍ଟାର୍ଟ ୱିଥ୍ ରଥଯାତ୍ରା ରଥଯାତ୍ରା ସହିତ ଆପଣଙ୍କର କେଉଁ ଗେମ୍ଟି ଷ୍ଟାର୍ଟ ହୋଇଥାଏ ଗେଡ଼ି ହାତ ବିକା ନା ବହୁ ଚୋର ନା ନଡ଼ିଆ ଫିଙ୍ଗା କେଉଁ ଗେମ୍ଟି ଷ୍ଟାର୍ଟ ହୋଇଥାଏ ଆପଣଙ୍କର କୁହନ୍ତୁ ଫଟାଫଟ କୁହନ୍ତୁ କେଉଁ ଗେମ୍ଟି ଆପଣଙ୍କ ରଥଯାତ୍ରା ସହିତ ଷ୍ଟାର୍ଟ ହୋଇଥାଏ ବହୁତ ବଢ଼ିଆ ସ୍ମିତାରାଣୀ ପରିଡ଼ା କହୁଛନ୍ତି 1900 ଡି ବୋଲି ଆଚ୍ଛା
ସ୍କ୍ରିନ୍ଟି ଭଲ ଭାବରେ ଦେଖାଯାଉଛି ନା ଫ୍ରେଣ୍ଡସ୍? ହଁ ଚାଲ, ତ କ'ଣ ହେବ ଏଇଟା 19ର ଏ ହେବ, ହେଲା ଗେଡ଼ି ହେବ, ଗେଡ଼ି ଗେଡ଼ି ଆପଣଙ୍କ ରଥଯାତ୍ରା ସହିତ ଷ୍ଟାର୍ଟ ହୋଇଥାଏ। ଚାଲନ୍ତୁ 20 ନମ୍ବର ଦେଖିବା। 20 ନମ୍ବର, ଗଣ୍ଠି ଗଣନ ଇଜ୍ ଏ ପ୍ଲେଡ୍ ବାଏ ଖରିଆଲ ଖରିଆଲ ଟ୍ରାଇବ୍ସ ଅନ୍ ଅଫ୍ ହୁଇଚ୍ ଡିଷ୍ଟର୍ବ ଓଡ଼ିଶା। ଆପଣଙ୍କର ଯେଉଁ ଗଣ୍ଠି ଗଣନ ଆପଣଙ୍କର ଯେଉଁ ରହିଛି ଏଇ ଗେମ୍ଟି କେଉଁ ଟ୍ରାଇବ୍ସମାନଙ୍କ ଦ୍ୱାରା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଟ୍ରାଇବ୍ସମାନଙ୍କ ଦ୍ୱାରା ଖେଳା ଯାଇଥାଏ? ସୁନ୍ଦରଗଡ଼, ବାଲେଶ୍ୱର, ନା ସିମୁଗା, ନା ନନ୍ ଅଫ୍ ଦିସ୍? କୁହନ୍ତୁ। କୁହନ୍ତୁ ଫଟାଫଟ କୁହନ୍ତୁ। ନୋ ଡିଅର୍, ନୋ, ଏଇଟା ଆପଣଙ୍କର ହେବ। ହଁ ବହୁତ ବଢ଼ିଆ, ଏହାର ଏଇଟା ଆପଣଙ୍କର ସୁନ୍ଦରଗଡ଼। କ'ଣ ସୁନ୍ଦରଗଡ଼? ସୁନ୍ଦରଗଡ଼ ହେବ, ହେଲା, ଏଇଟା ଆପଣଙ୍କର ସୁନ୍ଦରଗଡ଼ ହେବ। କ'ଣ ହେବ ଡିଅର୍? ଏଇଟା ଆପଣଙ୍କର ସୁନ୍ଦରଗଡ଼ ହେବ। ବହୁତ ବଢ଼ିଆ। ତ ପିଲାମାନେ ଆଜିକାର ଲାଇଭ୍ କ୍ଲାସ୍ରେ ଏତିକି ହିଁ ଥିଲା। ଆପଣଙ୍କର 20 କ୍ୱେଶ୍ଚିନ୍କୁ ନେଇ ଆସିଲି, କାଲିଠାରୁ ମୁଁ ଆପଣଙ୍କୁ ବେଶୀ ବେଶୀ କ୍ୱେଶ୍ଚିନ୍ ପ୍ରୋଭାଇଡ଼୍ କରିବି। ଏବଂ ପରଦିନ ଆପଣଙ୍କର ଗୋଟେ ଟାଇମ୍ ମୁଁ ଆପଣଙ୍କୁ କହିବି, କାଲିକା କ୍ଲାସ୍ରେ କହିବି, ସେଦିନ ଆପଣଙ୍କର 180 ମାର୍କର ଟୋଟାଲ୍ ଏକ୍ଜାମ୍ଟି କରେଇବି ମୁଁ। ଆପଣଙ୍କର ରହିବ ଟୋଟାଲ୍ ସବୁର ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର MIL, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର GK, ଆଉ କ'ଣ ରହିଲା କମ୍ପ୍ୟୁଟର, ଏ ସମସ୍ତର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିବି ଏବଂ ଆପଣଙ୍କର ଏକ୍ଜାମ୍ ବେଷ୍ଟ ପ୍ରିପାରେସନ୍ଟି ମୁଁ କରେଇବି। ନାଇଁ ଡିଅର୍, ଆଜି ମୁଁ ଏତିକି ହିଁ PDFଟି ପ୍ରିପେୟାର କରିଥିଲି। ଆକ୍ଚୁଆଲରେ ଆଜି ଦିନ ବେଳା ମଧ୍ୟ ମୁଁ କ୍ଲାସ୍ଟି କରିପାରିନଥିଲି, କାହିଁକି ନା ଆଜି ଦିୱାଲୀ, ଜାଣିଥିବେ ଦିୱାଲୀ ପାଇଁ ବ୍ୟସ୍ତତା ବହୁତ ଥିଲା। ହଁ ନାଇଁ ଡିଅର୍, ମୁଁ ଆଜି କ୍ଲାସ୍ କରିପାରିଲିନି ବେଶୀ ଟାଇମ୍ ମୋ ପାଇଁ, ସରି, ଦେଖନ୍ତୁ ଏତିକି ମୁଁ PDFଟି ପ୍ରିପାରେସନ୍ କରିଥିଲି ଏବଂ PDFଟି ଆପଣଙ୍କର ଏତିକି କ୍ଲାସ୍ ଥିଲା। ତ ସରି ଡିଅର୍, ମୁଁ କାଲି ଆପଣଙ୍କର ଅଧିକ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେବି, ହେଲା, କାଲି ଆପଣଙ୍କୁ ଅଧିକ କ୍ୱେଶ୍ଚିନ୍ ଦେଇଦେବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଏବଂ ଯେଉଁମାନେ ମଧ୍ୟ ଆମର ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛନ୍ତି। ହଁ ହଁ ଡିଅର୍, ହଁ ଡିଅର୍, କ୍ୱେଶ୍ଚିନ୍ ଭଲ ଥିଲା। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ, ନହେଲେ ଆପଣ ଗୁଗୁଲ୍ ପେ ପେମେଣ୍ଟ ବା ଗୁଗୁଲ୍ ପେ, ଫୋନ୍ ପେ, ଯାହା ବି। ହଁ ତ ଚାଲନ୍ତୁ, ଦେଖନ୍ତୁ ଗୁଗୁଲ୍ ପେରେ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଯଦି ଆପଣଙ୍କର ମେସେଜ୍ ଦେଖିବି, ଯେଉଁ ନମ୍ବର ଆପଣଙ୍କୁ ଡେଲି ପ୍ରୋଭାଇଡ଼୍ କଲି 8458 06902 6, ଏଇ ନମ୍ବରରେ ଆପଣ ଗୁଗୁଲ୍ ପେ, ଫୋନ୍ପେ, ଯେଉଁଠାରେ ମୋତେ ମେସେଜ୍ କରନ୍ତୁ, ମୋତେ ସେଠାରେ ମୁଁ ଆପଣଙ୍କୁ ଯଦି ସ୍ମାର୍ଟ ଓଡ଼ିଆ ଲେଖିକି କହୁଛି ତାହେଲେ ଆପଣ ମୋତେ ପେମେଣ୍ଟ କରନ୍ତୁ, ହେଲା। ଚାଲନ୍ତୁ, ହ୍ୟାପି ଦିୱାଲୀ ସମସ୍ତଙ୍କୁ, ଏବଂ ଜଏନ୍ ହେବାକୁ ଚାହୁଁଛନ୍ତି ତାହେଲେ 8458 06902 6, ଏଇଟା ହେଲା ଆମର ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ନମ୍ବର। ଏଇଟା କିଛି ସମୟ ପରେ ଆପଣଙ୍କୁ ଯାହା ବି ନେମ୍ ଦେଖାଯାଉଛି ସେଇଟା ଚେଞ୍ଜ ହୋଇକି ଆପଣଙ୍କ ସ୍ମାର୍ଟ ଓଡ଼ିଆ ଦେଖାଯିବ, ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଯଦି ଆପଣ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ IT9ର ଯେଉଁ ଡାଇମଣ୍ଡ ସ୍ମାର୍ଟ ମେମ୍ବରସିପ୍ଟି ରହୁଛି, ଏବଂ 199 ରହୁଛି ଆପଣଙ୍କର ଡାଇମଣ୍ଡ ପ୍ଲସ୍ ମେମ୍ବରସିପ୍ ଯେଉଁଟା ଆପଣଙ୍କର। ତ ଫ୍ରେଣ୍ଡସ୍, ମେସେଜ୍ କରନ୍ତୁ ଯେଉଁମାନେ ମଧ୍ୟ ଜଏନ୍ କରିବାକୁ ଚାହୁଁଛନ୍ତି ଗୁଗୁଲ୍ ପେରେ ମୋତେ, ଏବଂ ଏଇ ନମ୍ବରଟି କେବଳ ମେସେଜ୍ ପାଇଁ, ଆପଣମାନଙ୍କ କଲ୍ ପାଇଁ ନୁହେଁ, କଲ୍ କେହି ବି କରିବେନି, ଯଦି କଲ୍ କରିବେ ତାହେଲେ କଲ୍ ରିସିଭ୍ କରାଯିବ ନାହିଁ। ଓକେ ଭିୟର୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହେବେ ଗୁଡ୍ ଡେ ଫ୍ରେଣ୍ଡସ୍, ହ୍ୟାପି ଦିୱାଲୀ ସମସ୍ତଙ୍କୁ ମୋ ତରଫରୁ, ଧନ୍ୟବାଦ ଫ୍ରେଣ୍ଡସ୍।